ଦେଶର ବିକାଶ ଯାତ୍ରା ପାଇଁ ଆବଶ୍ୟକ ଦକ୍ଷତା ସମ୍ପନ୍ନ ଯୁବପିଢ଼ି ଯୁବପିଢ଼ିଙ୍କୁ ଦକ୍ଷ କରୁଛି ମୋଦି ସରକାର ନେଉଥିବା ବିଭିନ୍ନ ପଦକ୍ଷେପ। ଏହାର ପ୍ରୟୋଗଶାଳା ସାଜିଛି ଓଡ଼ିଶା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଓଡ଼ିଶାରେ ଗଡ଼ିଛି କୌଶଳ ରଥ। ଦକ୍ଷତା ଅର୍ଜନ ସହ ରୋଜଗାରକ୍ଷମ ହୋଇଛନ୍ତି ଯୁବପିଢ଼ି, ଯେଉଁଠି ବିଶେଷ ଉପକୃତ ହୋଇଛନ୍ତି ଗ୍ୟାରେଜ ମେକାନିକ। କ'ଣ ଥିଲା ଏହି କୌଶଳ ରଥ ଅଭିଯାନ, ଦେଖନ୍ତୁ ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କୌଶଳ ରଥରେ ଓଡ଼ିଶା, ଏହି ସୋମବାରରୁ ବୁଧବାର ଅପରାହ୍ନ 4:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।